ନମସ୍କାର, ମୁଁ ପୂଜା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଚାଲନ୍ତୁ ଆମେ ଗୋଟେ ଆଳୁ ପୁରର ରେସିପି ଦେଖିବା। ୟାକୁ ଆପଣ ଦୋସାରେ ପୁର ଭଳିଆ ବ୍ୟବହାର କରିପାରିବେ, ସ୍ୟାଣ୍ଡୱିଚରେ ବ୍ୟବହାର କରିପାରିବେ, ଛୁଆମାନଙ୍କୁ ରୁଟି ମଝିରେ ରୋଲ୍ ଭଳିଆ କରିକି ଟିଫିନ୍ ଦେଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ହି ସହଜ। ଚାଲନ୍ତୁ ଆରମ୍ଭ କରିବା। ତା ପାଇଁ 8ରୁ 10ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେବା। ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇବା। ତା ସାଙ୍ଗରେ 1 ଟେବୁଲ୍ ସ୍ପୁନ୍ ସମ୍ବର ମସଲା ପକାଇବା ଆଉ ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଆଳୁକୁ ଏଇଠି ଭଲ ଭାବରେ ଚକଟି ନେଇଛି। ଏବେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇକି 2ଟି ବଡ଼ ଚାମଚ ତେଲ ପକାଇବା। ତେଲଟା ଗରମ ହେଇଗଲେ 1 ଟେବୁଲ୍ ସ୍ପୁନ୍ ସୋରିଷ ପକାଇବା ଆଉ ତା ସାଙ୍ଗରେ 2ଟା ଶୁଖିଲା ଲଙ୍କାକୁ ଚୁନ ଚୁନ କାଟିକି ପକାଇବା ଆଉ ଭୃସଙ୍ଗ ପତ୍ର ମଧ୍ୟ ପକାଇବା। ତା ସାଙ୍ଗରେ 2ଟା ବଡ଼ ଚାମଚ ବାଦାମ ପକାଇବା। ତାପରେ ଆକୁ ଭାଜିବା। ବାଦାମଟା ହାଲକା ନାଲି ନାଲି ହେବା ଯାଏଁ ଭାଜି ନେବା। ବାଦାମଟା ଏଇଠି ନାଲି ନାଲି ହେଇ ଭଲରେ ଭାଜି ହେଇଯାଇଛି। ତ ଏବେ 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ପକାଇବା। ତା ସାଙ୍ଗରେ 2ଟା ବଡ଼ ସାଇଜ୍ର ପିଆଜକୁ ଏଠି କାଟିକି ପକାଇବା। ପିଆଜଟା ଭାଜି ହେଇକି ଏଠି ନରମ ହେଇଗଲାଣି। ତାପରେ ମୁଁ ଏଇଠି 3 ଚାମଚ ବୁଟ ଡାଲିକୁ ଭଲରେ ଧୋଇକି ତାକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଥିଲି। ସେଇ ବୁଟ ଡାଲିକୁ ଏବେ ପକାଇବା। ଆକୁ ବି ଆମେ ପିଆଜ ସାଙ୍ଗରେ ଭାଜିବା। ଏଇଠି ଆମର ବୁଟ ଡାଲି ଭାଜି ହେଇଗଲାଣି। ତ ଏଠି ମୁଁ ଅଧ ଚାମଚ ହଳଦୀ ପକାଉଛି। ଆକୁ ଫେରେ ଗୋଳାଇ ଦେବା। ତାପରେ ଆମେ ଆଗରୁ ଯେଉଁ ଆଳୁକୁ ଚକଟିକି ରଖିଥିଲେ, ତାକୁ ସବୁ ଏଥିରେ ପକାଇବା। ଆଳୁକୁ ସବୁକିଛି ସାଙ୍ଗରେ ଭଲରେ ମିଶାଇ ଦେବା। ତାପରେ ଆମେ ପ୍ରାୟ 4ରୁ 5 ମିନିଟ୍ କମ୍ ଆଞ୍ଚରେ ଏଠି କୁକ୍ କରିନେବା। ଆଳୁଟା ଭଲରେ କୁକ୍ ହେଇକି ଏମିତି ପ୍ୟାନ୍ ଛାଡ଼ିବାକୁ ଲାଗିଲେ ତ ଏଇଟା ରେଡ଼ି ହେଇଗଲା ଜାଣିବେ। ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିକି କିଛି ଚୁନ ଚୁନ କାଟିକି ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା ଆମର ଆଳୁ ପୁର। ଆକୁ ଦୋସା, ସ୍ୟାଣ୍ଡୱିଚ୍ ଯେଉଁଥିରେ ବି ଆପଣ ଖାଇପାରିବେ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।